ଭାଙ୍ଗା ଡବଲ ମର୍ଡର ଘଟଣାରେ ମହାଖୁଲାସା ମୃତ୍ୟୁ ପୂର୍ବରୁ ପୁଅକୁ ଫୋନ୍ କରିଥିଲେ ପ୍ରଫୁଲ୍ଲ ବିଶ୍ୱାଳ କହିଥିଲେ ମାମାକୁ କହିବୁ ମୋ ଦୁର୍ଘଟଣା ହେଲେ କାହାକୁ ଦାୟୀ କରିବେନି ସେମାନେ ରାଜନୈତିକତା ହିଂସାକୁ ନେଇ ସରକାରକୁ ନିରଞ୍ଜନ କରିଛନ୍ତି କୋଟିଆର ତିନି ଗାଁରେ ଆଧ୍ରର ନିର୍ବାଚନ ପ୍ରସଙ୍ଗ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିବେ ରାଜ୍ୟ ସରକାର ରିଟ୍ ପିଟିସନ କରିବାକୁ ସରକାରଙ୍କ ପ୍ରସ୍ତୁତି ପିଟିସନ ଦାଖଲ କରିବାକୁ ଏଓଆର୍କୁ ଚିଠି ଲେଖିଲେ ଆଇନ ବିଭାଗ ଉପସଚିବ କୋଟିଆ ଅଭିମୁଖେ ରାଜ୍ୟ ବିଜେପିର ଟିମ୍ରେ ରାଜ୍ୟ ସଭାପତି ସମୀର ମହାନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସାମିଲ ଅଞ୍ଚଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବ ବିଜେପି ଟିମ୍ ବାଇଲ ପ୍ରତ୍ୟାହାର ପରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଲା ରାଜ୍ୟ ବିଜେପି ଟିମ୍ ଜଣାଇଲେ ଧନ୍ୟବାଦ ଶ୍ରୀମନ୍ଦିର ବିକାଶ ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରତିବଦ୍ଧ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପୁରୀ ପାଇଁ ନୂଆ ଐତିହ୍ୟ ବାଇଲ ପ୍ରତ୍ୟାହାର ପ୍ରସଙ୍ଗ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହଲ୍ଲାଦ ସିଂଙ୍କୁ ନିଷ୍ପତ୍ତିକୁ ସ୍ୱାଗତ ବାସଭବନରେ ଭେଟି ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉନ୍ନତିକରଣ ନାଁରେ ଭାଙ୍ଗୁଛି ଐତିହ୍ୟ ରାଜ୍ୟ ସରକାରଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ପ୍ରକାଶ କଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଲେ ଜେସିବି ଲଗାଇ ଦଶନ୍ଧିର ଐତିହାସିକ ଭଗ୍ନାବଶେଷ ଖୋଳିବା ଠିକ୍ ନୁହେଁ ଫିଙ୍ଗର ପ୍ରିଣ୍ଟରୁ ବାହାର କରାଯିବ ଆଧାର କାର୍ଡ ମୁଣ୍ଡ ବିହୀନ ମୃତଦେହ ମିଳିବା ଘଟଣାରେ ଫିଙ୍ଗର ପ୍ରିଣ୍ଟର ଯାଞ୍ଚ କରିବ ପୋଲିସ କୋର୍ଟରେ କରିବ ଆବେଦନ ସେମାନେ ମହିଳାଙ୍କ ଡିଏନ୍ଏ ପାଇଁ ରଖାଯିବ ସାମ୍ପଲ ଏବଂ ଆଜି ସନ୍ଧ୍ୟାରେ ବସିବ ରାଜ୍ୟ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ 2021-22 ଆର୍ଥିକ ବର୍ଷର ବଜେଟ୍କୁ ମିଳିବ ମଞ୍ଜୁରୀ 25ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର